ଆସିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସଂଘମିତ୍ରା ଆପଣ ଖରାରେ ଛତା ଧରି ବସୁଛନ୍ତି ମୟୂରଭଞ୍ଜ, ସେତେ ତ ମୋ ଜୋତା ବି ଛିଡ଼ିଗଲାଣି, ଖାଲି ପାଦରେ ଅଛି। ଯେ କ'ଣ କହିବେ ଆପଣଙ୍କର ଦାବିକୁ ସରକାର ମାନିବେ ନା ନାହିଁ? ନିହାତି ମାନିବା ଦରକାର। ଆଉ କେତେ ଦିନ ଏମିତି ନିରବ ହେଇକିନା ରହିବ ସରକାର? କଷ୍ଟ ଜଣା ପଡ଼ୁନି ସରକାର। ଗୋଟେ ଜିନିଷ ହେଉଛି ଯେ ବାରିପଦାରୁ ଭୁବନେଶ୍ୱର କେତେ ଦୂର, ତା ସହିତ ରାସ୍ତାରେ ଥରେ ଲେଡ଼ିଜ୍ ବି ଆପଣଙ୍କୁ ବି ଭଲ ଲାଗୁନି, ଆମକୁ ଭଲ ଲାଗୁନି। ଯେ ସରକାରଙ୍କୁ କ'ଣ ଦେଖାଯାଉଛି ନା ନାହିଁ? ସରକାର ନିରବ ହେଇକିନା ରହୁଛନ୍ତି କ'ଣ ପାଇଁ ତ ବୁଝି ହେଉନି। ଆମର ତ ଦାବି ରହୁଛି, ଆମେ ଆଉ କେତେ ଦିନ ଏମିତି 12 ବର୍ଷ ହେଇଗଲାଣି ଆମେ ଖଟିଲୁଣି ଆଉଟସୋର୍ସିଂ। ଆଉ କେତେ ବର୍ଷ ଆଉ ଖଟିବୁ? ଯୋଗ୍ୟତା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ତଥାପି କ'ଣ ଆଶା ରଖିଛନ୍ତି? ଆଶା ତ ରଖିଛୁ ଯେ ନିହାତି ଯେତେବେଳେ ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆପଣ ବହୁତ ଖୁସି ହେଇଥିଲେ। ଭଗବାନଙ୍କୁ ପ୍ରାର୍ଥନା ହେଉଛୁ ଏଇଥର ଜନ୍ମଦିନ